ଆଜ୍ଞା ଭୋଜିର ସବୁଠୁ ସୁଖ କାମ କ'ଣ ଜାଣିଛନ୍ତି? ଭୋଜି କରି ଖାଇଦେବେ, କିନ୍ତୁ ଏଇଟା ହେଉଛି ମେନ୍ ସୁଖ ଖବର। ଆରେ ଧୁଆ ଆଜି ସରିବଟି? ସରିଲା ତ। କାଙ୍କଣ ଆଉ ଟିକେ ଭଲରେ ଧୋଇବ ହେଲା, କାରଣ ତମେ ଟିକେ ଠକ ତ। ବର୍ତ୍ତମାନ ଠିଆ ଠିଆରେ ସାର କଟା ହେଉଛି। ଆଜ୍ଞା ଏଇ ଜୁଗାଡ଼ ଇଣ୍ଡିଆ, ଆମେ ଆସିଲା ବେଳକୁ ଆମର କୋଟାଟା ଭୁଲି ଯାଇଥିଲୁ, ତେଣୁକରି ଦେଖନ୍ତୁ କେମିତି କୋଟା ହେଉଛି। ଅବଶ୍ୟ ଆମେ ଖାଇବା ଯେମିତି ହେଲେ ଚଳିବ। ଇଏ ଗୋଟେ ସାରୁ ଛଡ଼େଇଛନ୍ତି ଆପଣମାନେ ଦେଖନ୍ତୁ, ଚେର ଲାଗିକି ଅଛି। ଆଜ୍ଞା ଏ ଚେର ସାରୁ, ଏ ଦେଖନ୍ତୁ ଚେର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଚାଲନ୍ତୁ ଗୋଟେ ଭଲ ଜାଗାକୁ ବୁଲିବାକୁ ଯାଉଛେ, ଯେଉଁଟାକି ତାଡ଼କି ମୁଣ୍ଡିଆ ଆପଣ ଜାଣିଥିବେ। ସେଠି ଆମେ ଗୋଟେ ବୁଲାବୁଲି କରିବା, ଛୋଟ ଭୋଜି ଗୋଟେ କରିବା। ତ ଡେରି ନକରି ଚାଲ ଷ୍ଟାର୍ଟ କରିବା। ଯେଉଁମାନେ ଆମ ଖୋର୍ଦ୍ଧା ଲୋକ ସେମାନେ ଜାଣିଥିବେ ଭେଟନାରୀ ଛକ। ଆଗରୁ ବହୁତ ଗହଳି ହେଉଥିଲା, ପରିବା ପତ୍ର ଲୋକ କିଣାକିଣି ଏଇଠୁ କରୁଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟ କାମ ପାଇଁ ସେଗୁଡ଼ା ସବୁ ବର୍ତ୍ତମାନ ଉଠେଇ ଦେଇଛି। ଲୋକ ବି ବହୁତ ହଇରାଣ ହେଇଯାଇଛନ୍ତି, କିନ୍ତୁ ଆଉ ଗୋଟେ ସୁବିଧା ହେଇଛି, ପରିବା ମାର୍କେଟ ଆମର ଗୋଟେ ଜାଗାରେ ଯେଉଁଠି ହେଇଛି ଏବେ ବହୁତ ସୁବିଧାରେ ବି ହେଇଛି। ବର୍ତ୍ତମାନ ଏଇଟା ହେଲା ଆମର ପୋଷ୍ଟ ଅଫିସ୍ ଛକ। ଆମେ ଏଇଠୁ ଲେଫ୍ଟ ସାଇଡ଼୍କି ଯିବା। ଏଇ ଗଳିଟା ଭାଇ ଯେଉଁମାନେ ଯଦି ବଡ଼ ଗାଡ଼ି ଆଣିକି ଆସୁଥିବେ, ଏଇ ଗଳିଟା କେମିତି ଲାଗେ ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆପଣଙ୍କୁ ଏଇ ଗଳିଟା କେମିତି ଲାଗେ। କିନ୍ତୁ ମୋ ଭାଗ୍ୟ ଆଜି ଭଲ ଅଛି, ସେଥିପାଇଁ ଆଜି ଏ ଗଳିଟା ପୁରା ଫାଙ୍କା ଫାଙ୍କା। ଯେହେତୁ ଆମେ ନୂଆ ଚଲାଉଛେ, ଆମକୁ ଟିକେ ଗୋଟେ ଗାଡ଼ି ଆସିଲେ ହେରି ଭୟ ବହୁତ ଲାଗେ, କିନ୍ତୁ ଆଜି ଭଗବାନଙ୍କ ଦୟାରୁ ଏଇଟା ପୁରା ଫାଙ୍କା ଗଳି ମୋତେ ମିଳିଗଲା। ତ ସାଙ୍ଗମାନେ ପହଞ୍ଚିଗଲେ ଏଠି। ଏଠି ନାହିଁ, ଆଗ ରୋଡ଼ ଭୁଲ ଭାଲରେ ପହଞ୍ଚୁଛନ୍ତି। ସାଙ୍ଗମାନେ ଆମେ ପହଞ୍ଚି ଯାଇଛେ ତାଡ଼କି ମୁଣ୍ଡିଆରେ। ପଛପଟେ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇଟାକୁ ତାଡ଼କି ମୁଣ୍ଡିଆ କୁହାଯାଏ। ତାଡ଼କି ଅସୁରକୁ ଏଠି ଭଗବାନ ଶ୍ରୀ ରାମଚନ୍ଦ୍ର ତାଡ଼କି ଅସୁରକୁ ମାରିଥିଲେ, ସେଥିପାଇଁ ଏ ପାହାଡ଼ର ନାଁଟା ହେଲା ତାଡ଼କି ମୁଣ୍ଡିଆ। ତ ପରିବେଶ ବି ଦେଖୁଛନ୍ତି, ବହୁତ ବଢ଼ିଆ ପରିବେଶ ହେଇଛି, ଶାନ୍ତ ପରିବେଶ। ଚାଲ ଏବେ ଟିକେ ବୁଲାବୁଲି କରିବା ଆଉ ଭୋଜି ଆରମ୍ଭ କରିବା। ଆଜି ଆମେ ଭଗବାନ ଶ୍ରୀ ରାମଚନ୍ଦ୍ର ଆଉ ପ୍ରଭୁ ଶ୍ରୀ ହନୁମାନଙ୍କ ପୀଠରେ ଯେହେତୁ ଆମେ କରୁଛେ, ସେଥିପାଇଁ ଆଜି ଆମେ ଗୋଟେ ସ୍ପେଶାଲ ସାଧା ଅରୁଆ ସାଙ୍ଗରେ ବାଡ଼ିଆ ଡାଲମା, ତା ସାଙ୍ଗରେ ଗୋଟେ ସାଲଡ଼ର ବନ୍ଦୋବସ୍ତ କରୁ। ତ ଏଇ ଯେଉଁ ପରିବା ଦେଖୁଛନ୍ତି, ସ୍ପେଶାଲ ଡାଲମା ପାଇଁ। ଗ୍ୟାସ୍ ଲଗେଇ ଲାଇଟର ଲଗେଇ ପୁରା ମୁଡ଼ିକି। ସବୁ ଠିକ୍ ଠାକ୍ ଧୁଆ ଧୁଇ ହେଉଛି ଟି? କାଙ୍କଣ ଆଉ ଟିକେ ଭଲରେ ଧୋଇବ ହେଲା, କାରଣ ତମେ ଟିକେ ଠକ ତ। ହଁ ହଁ ମୁଁ ହେଲା, ହଁ ବାସ୍ ଭେରି ଗୁଡ୍। ହେଉଛି ଆଉ ଟିକେ ଟିକେ, ଆଉ 2-4 ଥରରେ ହେଇଯିବ। କଙ୍କଡ଼ା କାଟିକି ପକେଇଦେବା କଥା, କଙ୍କଡ଼ା ଏଡ଼େ ବଡ଼ ବାଇଗଣ ଲସ୍ କରୁଛ, କେଡ଼େ ବଡ଼ କହିଲ ଭଗବାନ। ବର୍ତ୍ତମାନ ଠିଆ ଠିଆରେ ସାର କଟା ହେଉଛି, କାରଣ ଯାହାକୁ ସାରୁ କାଟିବାକୁ ଦେଇଥିଲେ ସିଏ ବର୍ତ୍ତମାନ ମୋ କ'ଣ ବର୍ତ୍ତମାନ ବିହାଇଣ୍ଡ ଦ ସିନ୍ରେ ଅଛନ୍ତି। ଆଚ୍ଛା, ଅବଶ୍ୟ ଆମେ ଖାଇବା ଯେମିତି ହେଲେ ଚଳିବ। ଇଏ ଗୋଟେ ସାରୁ ଛଡ଼େଇଛନ୍ତି ଆପଣମାନେ ଦେଖନ୍ତୁ, ଚେର ଲାଗିକି ଅଛି।
ଆଜ୍ଞା ଇଏ ଚେର ସାରୁ ଏ ଦେଖନ୍ତୁ ଚେର ଆଜ୍ଞା ଚେରୁଆ ସାରୁ ଇଏ ଏ ଦେଖନ୍ତୁ ଚେର ଆଜ୍ଞା ଏଇ ଜୁଗାଡ଼ ଇଣ୍ଡିଆ ଆମେ ଆସିଲା ବେଳକୁ ଆମର କୁଟାଟା ଭୁଲି ଯାଇଥିଲୁ ତେଣୁକରି ଦେଖନ୍ତୁ କେମିତି କୁଟା ହେଉଛି ଇଏ ଜୁଗାଡ଼ ଇଣ୍ଡିଆ ବୁଲି ତ ଯାଇଛୁ କଣ କିଛି ତ ଅଲ୍ଟରନେଟ୍ ଯୁଗାଡ଼ କରିବୁ ନା ଆମେ ତ ସହଜ ଜନ୍ମରୁ ଯୁଗାଡ଼ ଆମେମାନେ ଏଠି ଆଗ ଭୋଜି କରୁଥିଲୁ କିନ୍ତୁ ଯେହେତୁ ପ୍ରବଳ ଖରା ହେଲା ଆଉ ସମ୍ଭାଳି ହେଲାନି ବର୍ତ୍ତମାନ ଜିନିଷ ଆମର ସିଫ୍ଟ ହେଲା ପୁଣି ଏଇ ଛାଇକି ଏ ଗଛ ମୂଳ ଛାଇକି ସିଫ୍ଟିଂ କରୁଛନ୍ତି ମିଷ୍ଟର କାବୁ କାବୁ ତ ସିଫ୍ଟ କରିସାରିଲା ପରେ ଦେଖ ଛାଇ ହେଇଯିବ ଆଜ୍ଞା ଡାଲମା ସରିଗଲା ସତ କହିବାକୁ ଗଲେ ଯାହା ହେଇଥାଉ ଠିକ ନା ଭୁଲ ତ ଠିକ ନିଆଁ ପାଣି କଥା ନା ନିଆଁ ପାଣି କଥା ନା ଆଉ କହିହେବ ଭଲ ହେଲେ ଆମର ହେଲେ ବି ଆମର ଆଜ୍ଞା ଭୋଜିର ସବୁଠୁ ସୁଖ କାମ କ'ଣ ଜାଣିଛନ୍ତି ଭୋଜି କରି ଖାଇଦେବେ କିନ୍ତୁ ଏଇଟା ହେଉଛି ମେନ୍ ସୁଖ ଖବର କ'ଣ ଖାଇସାରିଲା ପରେ ଯଦି କାହାକୁ ଗୋଟେ କହିବ ଭାଇ ଟିକେ ମାଜିଦେଲୁ ସେ କହିବ ଟିକେ ରହିଯା ମୁଁ ଆଉ ଟିକେ ପରେ କରୁଛି ଆଉ ଜଣକୁ କହିବ ଭାଇ ଟିକେ ରହିଯାରେ ମୁଁ ଖାଇଛି ଆଉ ଜଣକୁ କହିଲେ ସେ କହିବ ତାକୁ କହ ଆକୁ କହ ତେଣୁକରି ନିଜେ ନ ମଲେ ସ୍ୱର୍ଗ ଦେଖିବେନି ପଏଣ୍ଟଟା ରହିଯାଇଥିଲା ଟିକେ ମାଗି ଯାଇକି ଧର ଏଇଟା କ'ଣ କରୁଛ ସୁଜି ବସୁଛ ନା କ'ଣ ହବ ଏଇଟା ଗୋଟେ ନୂଆ ପ୍ରୋସେସ୍ରେ ହେଉଛି ଆପଣମାନେ କହିବେ କମେଣ୍ଟରେ ଏଇଟା କ'ଣ ଆକ୍ଚୁଆଲି ଆଦେହରେ ନୂଆ କ'ଣ ସେଇଟା ଆମର ପାମ୍ପଡ଼ ରୋଷ୍ଟେଡ୍ ହେଉଛି ଆପଣମାନେ ତ କେବେ ଦେଖୁନଥିବେ ଆଉ ଭାବୁନାହିଁ ପାମ୍ପଡ଼ ଖାଇବ ଆଉ କହିବ ଆଚ୍ଛା ଦେଖିବା ମୁଁ ବି ତ କେବେ ଆଗରୁ ଏମିତି ଖାଇନି ଆଜି ଫାର୍ଷ୍ଟ ଟାଇମ୍ ଏ ପ୍ରୋସେସ୍ ଦେଖୁଛି ଆଜ୍ଞା ଇଏ ଦେହ ପାଇଁ ବହୁତ ବାଡ଼ିକି ନାହିଁ ହଁ ପାହାଡ଼ର ପାଦଦେଶରେ ଗୋଟେ ବଜରଙ୍ଗବାଲିଙ୍କର ମନ୍ଦିର ଅଛି ଯଦିଓ ସେଇଟା ବନ୍ଦ ଅଛି କିନ୍ତୁ ତଥାପି ମନ୍ଦିରଟି ଦେଖିବାକୁ ବହୁତ ସୁନ୍ଦର ମନ୍ଦିର ହେଇଛି ଚାଲନ୍ତୁ ତାର କିଛି ଗୋଟେ ଓଭରଭ୍ୟୁ ଦେଖିବା କେମିତି ହେଇଛି ଏଇଟା ଏତେ ଶାନ୍ତ ପରିବେଶ ଏଠିକି ଯେତେବେଳେ ଆସିଲେ ଆପଣଙ୍କୁ ଯିବାକୁ ଇଚ୍ଛା ହେବନି ଏତେ ମାନେ ଏତେ ଗହଳି ନାହିଁ କିଛି ନାହିଁ ନ୍ୟାଚୁରାଲ୍ ଭ୍ୟୁ ଏତେ ବଢ଼ିଆ ଦେଖାଯାଉଛି ଏଠୁ ଗୋଟେ ପାହାଡ଼ ଅଛି ପାଖରେ ଏତେ ବଢ଼ିଆ ଭ୍ୟୁ ଦେଖାଯାଉଛି ଯେଉଁଟାକି ଆପଣ ଇମାଜିନ୍ ବି କରିପାରିବେନି ଆଉ ଯଦି ଆପଣ ଆଡ଼ଭେଞ୍ଚରସ୍ ହେଇଥାନ୍ତି ତାହେଲେ ଏଇ ପାହାଡ଼ ଉପରେ ଯେଉଁ ଆପଣ ଯେଉଁ ସିଡ଼ି ଦେଖୁଛନ୍ତି ତାପରେ ଗଲେ ଆପଣ ପ୍ରଭୁ ଶ୍ରୀରାମଙ୍କ ପାଦ ଚିହ୍ନ ବି ଦେଖିବାକୁ ପାଇବେ ବୋଲି ଏଇଟା ଆମେ ବି ଶୁଣିଛୁ ଆମ ପୁରୁଣା ଲୋକମାନଙ୍କଠୁ ଏବେ ଏ ମନ୍ଦିରର ପୂଜକ ଆସିଛନ୍ତି ତ ମୋ ସାଙ୍ଗ ପଚାରିବା ଏ ଜାଗାର ହିଷ୍ଟ୍ରି ଉପରେ ତ ମୋ ସାଙ୍ଗ ଜାଗା ବିଷୟରେ ଆମକୁ କିଛି କହିବେ ଆମର ଏ ଜାଗା କ'ଣ ଆଗରୁ ତାଡ଼ିକି ପାହାଡ଼ ବୋଲି ନାଁ ଅଛି ଇଏରେ ଆଜ୍ଞା ଏଠି ସେଇଟା ଯାତ୍ରା ବି ହୁଏ ରଜ ବେଳକୁ ଏଇଠି ରଜଯାତ୍ରା ବି ହଁ ରଜଯାତ୍ରା ବହୁତ ଲୋକ ବି ଆସନ୍ତି ଠିକ୍ ହୁଏ ଆଜ୍ଞା ଏଇଟା ହେଇଛି ଭଲ ଆମେ ଜାଣିଛୁ ଏଠି ତାଡ଼ିକି ଅସୁର ଯେଉଁ ଥିଲେ ତାକୁ ଭଗବାନ ଶ୍ରୀରାମ ଏଇଠି ଆସିକି ମାରିଥିଲେ ଏଇଟା ହଁ। ସତ ନା ସେଇଟା କହି ହେଉନି ସେମିତି ଆଜ୍ଞା ସେଇଟା ଆମେ କହିପାରିବାନି ଏମିତି ତ କହି ଆସୁଛନ୍ତି ଲୋକମାନେ ତାପରେ ଚାଲିଛି ସେମିତି ହେଇକିରି ଏଟା କିଛି proof ହେଇନି ନା
ଯେ ଆମେ ଶୁଣୁଛୁ ଉପରେ ପ୍ରଭୁ ଶ୍ରୀରାମଙ୍କର ପାଦ ଚିହ୍ନ ହଁ ଅଛି। ପାଦ ଚିହ୍ନ ଅଛି ସେ ପଥର ଇଏଟା ସବୁ ସେ ଉପରେ ଅଛି। ହଁ ଉପରେ ସବୁ ଅଛି। ଅଛି ଏଠି ବି ଲୋକ ବି ଭୋଜି ଭାତ ବି ହଁ ହଁ ସେ କରୁଛନ୍ତି। ହଁ ଆପଣ ଏଠି କେତେ ଦିନ ହେଲା ପୂଜା କଲେଣି? ମୁଁ ଆସି 35 ବର୍ଷ ହେଲା। ଅଛନ୍ତି, ମାନେ ପୁରା ପିଲାକୁ କହିବାକୁ ଗଲେ ପୂଜା ପିଲାବେଳୁ। କରୁଛନ୍ତି। ଆଜ୍ଞା ବହୁତ ବହୁତ ଧନ୍ୟବାଦ ମଉସା। ଯଦି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି ଆମେ ଡେସ୍କ୍ରିପ୍ସନ୍ରେ ଏ ଜାଗାର କୋଡ଼ିନେଟ୍ ଦେଇଦେଉଛୁ, ଆପଣ ତା ଥ୍ରୁ ଏଠିକି ଆସନ୍ତୁ, ଜାଗାଟା ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭୋଜି କରନ୍ତୁ, ପୁରା ଫୁଲ୍ ମନ ଭରିକି ଜାଗାକୁ ଉପଭୋଗ କରନ୍ତୁ। ମୋତେ